ଆମର ଗତ 21/11/2022 ଠାରୁ ପୁରା ରାଜ୍ୟ ସ୍ତରରେ ଆନ୍ଦୋଳନ ଆରମ୍ଭ ହୋଇଛି। ଆମେ 8 ଦଫା ଦାବି ନେଇକି ଆନ୍ଦୋଳନକୁ ଓହ୍ଲାଇଛୁ। ପ୍ରାୟ ଦୀର୍ଘ ବର୍ଷ ହେଲାଣି, 5 ବର୍ଷ ହେଲାଣି ଆମେ ସରକାରଙ୍କୁ ଦାବିପତ୍ର ଦେଇ ଆସିଛୁ। ସରକାର ଆମକୁ ଚକୋଲେଟ୍ ଦେଇକି ଭଣ୍ଡେଇଲା ଭଳି ଭଣ୍ଡେଇ ଚାଲିଛନ୍ତି। ଆମେ ବର୍ତ୍ତମାନ ଶେଷ ନିଷ୍ପତ୍ତି ନେଇକି ରାଜରାସ୍ତାକୁ ଓହ୍ଲାଇଛୁ। ଯେପର୍ଯ୍ୟନ୍ତ ଆମର 8 ଦଫା ଦାବି ପୂରଣ ନ ହେବ ଆମେ ସେପର୍ଯ୍ୟନ୍ତ ରାଜରାସ୍ତାରୁ କାର୍ଯ୍ୟକୁ ଯୋଗ ଦେବୁ ନାହିଁ। ଆମର ପ୍ରମୁଖ ଦାବି ହେଉଛି ଆମକୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ। ଯେପର୍ଯ୍ୟନ୍ତ ସରକାରୀ କର୍ମଚାରୀ ମାନ୍ୟତା ନ ଦେଇଛନ୍ତି, ଆମକୁ 18,000 ଟଙ୍କା ଦରମା ଏବଂ ସହାୟିକମାନଙ୍କୁ 9,000 ଟଙ୍କା ଦରମା ପ୍ରଦାନ କରାଯାଉ। ଯେଉଁ ଆମର ହଟକୁକର ମାନ ବୃଦ୍ଧି କରାଯାଉ। GKSକୁ ଆମଠୁ ଅବ୍ୟାହତ ନିଆଯାଉ। GKS କାର୍ଯ୍ୟରେ ଆମକୁ ଅନ୍ତର୍ଭୁକ୍ତ କରିକି 100 ଟଙ୍କା ଦେଇକରି ଆମକୁ ବହୁତ କାମ କରାଉଛନ୍ତି, ସେଥିରୁ ଆମକୁ ମୁକ୍ତି କରାଯାଉ। ଯେଉଁ ନୂଆ ଶିକ୍ଷାନୀତି କେନ୍ଦ୍ର ସରକାର ଲାଗୁ କରିଛନ୍ତି, ଆଉ ଓଡ଼ିଶା ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମକୁ ସେ ନୂଆ ଶିକ୍ଷାନୀତିରେ ଯୋଗ୍ୟତା ଭିତରେ ଆମକୁ ପ୍ରି ପ୍ରାଇମେରୀ ଟିଚର ଭାବରେ ପୋଷ୍ଟିଂ ଦିଆଯାଉ। ଏବଂ ସୁପରଭାଇଜର ପୋଷ୍ଟିଂ ଯେଉଁ ବାହାରୁ ଆଣିକି ଦେଉଛନ୍ତି, ଯେଉଁମାନଙ୍କର ଅଭିଜ୍ଞତା କିଛି ନାହିଁ, ସେମାନେ ଆମ କାର୍ଯ୍ୟ ବିଷୟରେ କିଛି ଜାଣୁ ହିଁ ନାହାନ୍ତି, ଆମ ଉପରେ ଲେକ୍ଚର ଛାଡ଼ୁଛନ୍ତି ଆସିକରି, ଆମରି ଭିତରେ ଯୋଗ୍ୟତା ଦେଖିକରି 50% ପ୍ରମୋସନ କରାଯାଉ। ଏସବୁ ଦାବି ଆମର ମୂଳ ଦାବି। ହଁ, ନିଶ୍ଚିତ ଆମେ ଆଶା ରଖିଛୁ ସରକାରଙ୍କ ଉପରେ ଯେ ଏବେ ନହେଲେ ବି କେବେ ସେ ଆମ ଦାବି ପୂରଣ କରିବେ। ଆଉ ସରକାର ଆମ ଫଳ ମାନେ ଆମ ଆନ୍ଦୋଳନର ପ୍ରତୀକ କ'ଣ ଦେଖିସାରିଛନ୍ତି 21 ତାରିଖ ଦିନ, କାରଣ 19 ତାରିଖ ଦିନ ଆମକୁ ସରକାର ଚିଠି କରିଥିଲେ କାର୍ଯ୍ୟରେ ଯୋଗ ଦିଅ, ନହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ତାକୁ ଭୃକ୍ଷେପ କରିନୁ, ରାଜରାସ୍ତାକୁ ଓହ୍ଲାଇଛୁ, ଆଗକୁ ମଧ୍ୟ କୌଣସି ପ୍ରକାର ଭୃକ୍ଷେପ କରିବୁ ନାହିଁ, ଆମେ ଆନ୍ଦୋଳନ ଜାରି ରଖିବୁ। ଆମର 8 ଦଫା ଦାବି ନେଇକି ଆମେ ଆନ୍ଦୋଳନକୁ ଓହରିଛୁ। ଆମେ ସରକାରଙ୍କୁ 1 ବର୍ଷ ପୂର୍ବେ ଧାରଣାରେ ବସିଥିଲୁ, ସରକାରଙ୍କୁ ଡିମାଣ୍ଡ କରିଥିଲୁ ଆମର ସରକାରୀ ମାନ୍ୟତା ଆମକୁ ଦିଆଯାଉ, 18,000 ଟଙ୍କା ଦରମା ଦିଆଯାଉ କର୍ମୀମାନଙ୍କୁ, ସହାୟିକାମାନଙ୍କୁ 9,000 ଦିଆଯାଉ, ଏବଂ ଆମର ମୃତ୍ୟୁକାଳୀନ ସହାୟତା ରାଶି 5,00,000 ଦିଆଯାଉ, ଏବଂ ଆମ ପରିବାରରୁ ଅଙ୍ଗନବାଡ଼ି କର୍ମୀଙ୍କ ପରିବାରରୁ ଜଣକୁ ସରକାରୀ ଚାକିରି ରୂପେ ଚାକିରି ଦିଆଯାଉ। ତ ସରକାର ଆମର କୌଣସି ଅଭିଯୋଗ ଆମେ ଚିଠି ପହଞ୍ଚାଇଛୁ, ସରକାର ଆମର କୌଣସି ଦାବିକୁ ପୂରଣ କଲେ ନାହିଁ। 1 ବର୍ଷ ତଳେ ବସିଥିଲୁ, ଏବେ ଯାଇଥିଲୁ ଆମେ ସରକାରଙ୍କ ପାଖକୁ, ସରକାର କହିଲେ 2 ମାସ ଗଲେ ତୁମେ ଆସିବ, ତୁମ ଦାବି ଆମେ ପୂରଣ କରିବୁ। ଏମିତି ଆମେ 22 ବର୍ଷ ଚାକିରି କଲୁଣି, 500 ଟଙ୍କାରେ ଚାକିରି କରିକି 7,500 ଟଙ୍କା 22 ବର୍ଷ ଭିତରେ ଆମେ ପାଇଛୁ। ତେଣୁ ସରକାର ଆମକୁ ଗାଈ ଗୋରୁ ପରି ଖଟଉଛନ୍ତି, ଆଉ ଏତିକି ଟଙ୍କା ଦରମାରେ ଆମେ ପରିବାର ଭରଣ ପୋଷଣ କରିପାରୁନୁ ଆଜ୍ଞା। ତ 7,500 ଟଙ୍କାରେ ଯେଉଁ କେମିତି ଆମେ କାମ କରିବୁ? ଆମେ ଯଦି ଯାଉଛୁ ବାହାରକୁ କାମ କରିବା ପାଇଁ ସରକାରଙ୍କର କାର୍ଯ୍ୟକ୍ରମ କରୁଛୁ, ତେଣୁ ଆମ ଘରେ ଆମ ସ୍ୱାମୀ ପିଲା ଭୋକରେ ଉପାସରେ ଗଡ଼ୁଛନ୍ତି, ଏତିକି ଟଙ୍କାରେ ଆମେ ଖାଇବାକୁ ପାଉନୁ, ଆମ ପିଲାକୁ ଗୋଟେ ଭଲ ସ୍କୁଲରେ ପାଠ ପଢ଼େଇ ପାରୁନୁ, ଆମେ ବାଧ୍ୟ ହେଉଛୁ ଗୋଟେ ସରକାରୀ ସ୍କୁଲରେ ପଢ଼ିବା ପାଇଁ, ପିଲାମାନଙ୍କୁ ଡ୍ରେସ୍ ଖଣ୍ଡେ ବି ଦେଇପାରୁନୁ। ଦାବି ଆମର ରହିଲା ସରକାରୀ ମାନ୍ୟତା, ଅଙ୍ଗନବାଡ଼ି କର୍ମୀଙ୍କୁ 18,000 ଟଙ୍କା ଦିଆଯାଉ, ସହାୟିକା ଭଉଣୀମାନଙ୍କୁ 9,000 ଦିଆଯାଉ, ନିଶ୍ଚୟ ଆମ ଦାବି ପୂରଣ ହେବ। ଆମେ ମାନ୍ୟବର ସରକାରଙ୍କ ପାଖରେ ଆଶା ରଖିଛୁ ଆଉ ବିଶ୍ୱାସ ରଖିଛୁ ମଧ୍ୟ, ଆମକୁ ଯଦି ଦାବି ସେ ପୂରଣ ନ କରନ୍ତି ଆମେ ଏମିତି ବସିଥିବୁ ଆନ୍ଦୋଳନରେ ରାଜରାସ୍ତାରେ। ଆଉ ସରକାର କହୁଛନ୍ତି ଯେ ନାରୀକି ସମ୍ମାନ ଦିଆଯାଉଛି, ଏଠି କିନ୍ତୁ ନାରୀକି କ'ଣ ସମ୍ମାନ ଦିଆଯାଉଛି ଆଜ୍ଞା? ନାରୀମାନେ ଆଜି ଲୋୟର PMGରେ ମାଣବସା କରୁଛନ୍ତି, ତେଣୁ ନାରୀ ହେଲା ଘରର ଲକ୍ଷ୍ମୀ, ତେଣୁ ସେ ଲକ୍ଷ୍ମୀ ଆଜି ରାଜରାସ୍ତାକୁ ବାହାରିଛି କ'ଣ ପାଇଁ ନା? ସରକାରଙ୍କ କାମ ଆମେ କରୁଛୁ କିନ୍ତୁ ସରକାର ଆମ ଦୁଃଖ ବୁଝୁନାହାନ୍ତି। ଯଦି ଦାବି ନ ପୂରଣ ନ ହେବ ଆମେ ଅହର ଦିବା ରାତ୍ର ଅନିର୍ଦ୍ଦିଷ୍ଟ କାଳ ପାଇଁ ଏମିତି ରାଜରାସ୍ତାରେ ବସିବୁ, ଭୋକ ଉପାସରେ ବସିବୁ, ଯଦି ଦରକାର ପଡ଼େ ଆମେ ଝାସ ବି ଦେଇଦେବୁ, ନିଜ କାମ ଲାସ ଉଠିବ।